ମହତ୍ ବଚନ ନିଜକୁ କଷ୍ଟ ମନେ ହେଉଥିବା କାର୍ଯ୍ୟକୁ ପ୍ରଥମେ କରିବାକୁ ଉଦ୍ୟମ କରିବା ଆବଶ୍ୟକ। କୌଣସି କାର୍ଯ୍ୟକୁ ଅନ୍ୟମାନେ କରିବେ ବୋଲି ଛାଡ଼ିଦିଅ ନାହିଁ, ନିଜେ ହିଁ ପ୍ରଥମ ପଦକ୍ଷେପ ନିଅ। ଶିଶୁମାନେ ଅଧିକ ଉପଦେଶ ଆବଶ୍ୟକ କରନ୍ତି ନାହିଁ, ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଆବଶ୍ୟକ। ସଫଳତା ଭୁଲ ଓ ଠିକ୍ ନିରୂପଣ କରିବାର ଏକମାତ୍ର ନିର୍ଣ୍ଣାୟକ ଅଟେ। ଚିନ୍ତା କରିବା ବୋଧେ ସବୁଠାରୁ କଠିନ ଯେ କାର୍ଯ୍ୟ, ସେଥିପାଇଁ ଖୁବ୍ କମ୍ ଲୋକେ ଏହି କାର୍ଯ୍ୟରେ ନିମଗ୍ନ ହୋଇଥାନ୍ତି। ଯେଉଁ ଲୋକ ଘଣ୍ଟାଟିଏ ବି ନଷ୍ଟ କରେ, ମୋତେ ଲାଗେ ସେ ଜୀବନର ମୂଲ୍ୟକୁ ଜାଣିନି। ଥରେ ହେଉ କି ଦୁଇଥର, ଭୁଲ ସବୁବେଳେ ଭୁଲ ହିଁ ଅଟେ। ପରିବର୍ତ୍ତନ ଅବଶ୍ୟମ୍ଭାବୀ ନୁହେଁ, ଏହାକୁ ଆଣିବା ପାଇଁ କଠୋର ସଂଘର୍ଷ ଲୋଡ଼ା। ଜୀବନର ସଫଳ ହେବାକୁ ହେଲେ ସବୁଠାରୁ କଷ୍ଟକର ଲାଗୁଥିବା କଥା କାମକୁ ପ୍ରଥମେ କରିବା ଉଚିତ। ମସ୍ତିଷ୍କର ପ୍ରକୃତ କର୍ମକ୍ଷେତ୍ର ହେଉଛି ହୃଦୟ।